ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରତିରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଦେଶର ବୀର ସୈନିକଙ୍କୁ ସାହସିକତା ପୁରସ୍କାରରେ ସମ୍ମାନିତ କରିଛନ୍ତି। ବୀର ଯବାନଙ୍କୁ ଦିଆଯାଉଛି ବୀର ପୁରସ୍କାର। ପାକିସ୍ତାନର ଯୁଦ୍ଧ ବିମାନ ଏଫ୍-16କୁ ଖସାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ମିଳିଛି ବୀର ଚକ୍ର ପୁରସ୍କାର। ରାଷ୍ଟ୍ରପତି ଭବନରେ ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏଫ୍-16 ଲଢୁଆ ବିମାନକୁ ଗୁଳିମାରି ଖସାଇଥିବା ଏକମାତ୍ର ମିଗ୍-21 ପାଇଲଟ ହେଉଛନ୍ତି ଅଭିନନ୍ଦନ। ପୂର୍ବରୁ ଭାରତୀୟ ବାୟୁସେନା ଅଭିନନ୍ଦନଙ୍କୁ ଗ୍ରୁପ୍ କ୍ୟାପ୍ଟେନ୍ ପାହ୍ୟାକୁ ଉନ୍ନତି କରିଥିଲା। ପାକିସ୍ତାନ ଅଧିକୃତ କାଶ୍ମୀରରେ ସେ ଗୋଟାଏ ଏଫ୍-16କୁ ଗୁଳିମାରି ଖସାଇ ଦେବା ପରେ ପାକିସ୍ତାନୀ ସୈନିକମାନେ ମଧ୍ୟ ଅଭିନନ୍ଦନ ଚଳାଉଥିବା ବିମାନକୁ ଖସାଇ ତାଙ୍କୁ ଧରି ନେଇଥିଲେ। ସେତେବେଳେ ସେ ଥିଲେ ୱିଙ୍ଗ କମାଣ୍ଡର। 2019 ଫେବୃଆରୀ 27 ତାରିଖରେ ପାକିସ୍ତାନ ବାୟୁସେନା ଆକ୍ରମଣକୁ ପଣ୍ଡ କରିବାରେ ଭୂମିକା ନେଇଥିବା ଅଭିନନ୍ଦନଙ୍କ ୟୁନିଟ୍ 51 ସ୍କ୍ୱାଡ୍ରନକୁ ମଧ୍ୟ ୟୁନିଟ୍ ସାଇଟେସନ ମିଳିଥିଲା।